ହିମାଳୟର ଶାନ୍ତ ଓ ଗଭୀର ଗୁମ୍ଫାମାନଙ୍କ ମଧ୍ୟରେ ହାଲୁକା ହାଲୁକା ପବନ ବହୁଥିଲା। ଆକାଶରେ ପୂର୍ଣ୍ଣିମାର ଚନ୍ଦ୍ର ତାଙ୍କର ଶୀତଳ ଚାନ୍ଦିନୀ ଛଡ଼ାଉଥିଲେ। ସେଇ ରାତିରେ ମାତା ପାର୍ବତୀ ନିଜ ଆରାଧ୍ୟପତି ଭଗବାନ ଶିବଙ୍କ ପାଖରେ ବସିଥିଲେ। ତାଙ୍କର ମନରେ ଗୋଟିଏ ଗଭୀର ପ୍ରଶ୍ନ ଉଦ୍ଭାଦିତ ହେଉଥିଲା। ସେ ଧୀରେ ଧୀରେ ଭୋଳାନାଥଙ୍କୁ କହିଲେ, ସ୍ୱାମୀ, ସଂସାରରେ ଅସଂଖ୍ୟ ଲୋକ ଆପଣଙ୍କୁ ପ୍ରସନ୍ନ କରିବା ପାଇଁ ବିଭିନ୍ନ ଉପାୟ ଆପଣାନ୍ତି। କେହି ମନ୍ତ୍ର ଜପ କରନ୍ତି, କେହି ଯଜ୍ଞ ହୋମ କରନ୍ତି, କେହି କଠୋର ତପସ୍ୟା କରନ୍ତି, ଆଉ କେହି ଆପଣଙ୍କ ଚରଣରେ ଜଳ, କ୍ଷୀର ଓ ବେଲପତ୍ର ଅର୍ପଣ କରନ୍ତି। କିନ୍ତୁ ମୁଁ ଜାଣିବାକୁ ଚାହୁଁଛି, ଏହିସବୁ ମଧ୍ୟରୁ ସବୁଠାରୁ ଶ୍ରେଷ୍ଠ ଭକ୍ତି କ'ଣ, ଯାହା ସିଧା ଆପଣଙ୍କ ହୃଦୟକୁ ସ୍ପର୍ଶ କରେ? ଭଗବାନ ଶିବ ପାର୍ବତୀଙ୍କୁ ଗଭୀର ଦୃଷ୍ଟିରେ ଦେଖିଲେ। ତାଙ୍କ ତ୍ରିନୟନରେ ଦିବ୍ୟ କରୁଣା ଓ ଅସୀମ ଜ୍ଞାନର ଜ୍ୟୋତି ଝଲମଲ କରୁଥିଲା। ସେ ମନ୍ଦ ହସ ହସି କହିଲେ, ଦେବୀ, ତୁମ ପ୍ରଶ୍ନ ବହୁତ ଗୂଢ଼। ଯୁଗ ଯୁଗ ଧରି ସାଧକମାନେ ଏହାର ଉତ୍ତର ଖୋଜୁଛନ୍ତି। ଭକ୍ତି କେବଳ ବାହ୍ୟ କ୍ରିୟାକଳାପରେ ନୁହେଁ, ତାହାର ମୂଲ୍ୟ ଭାବ ମନର ଭିତରେ ଲୁଚିଥାଏ। ଆଜି ମୁଁ ତୁମକୁ ଗୋଟିଏ ପ୍ରାଚୀନ କଥା କହିବି, ଯାହାଦ୍ୱାରା ସ୍ପଷ୍ଟ ହେବ ସବୁଠାରୁ ବଡ଼ ଭକ୍ତି କ'ଣ। ଏତେ କହି ମହାଦେବ ନିଜ ଜଟାକୁ ହାଲୁକା ଝଟକା ଦେଲେ ଏବଂ ଗୋଟିଏ ଦିବ୍ୟ ଦୃଶ୍ୟ ପ୍ରକଟ ହେଲା। ପାର୍ବତୀଙ୍କୁ ଲାଗିଲା ଯେ ସେ ସମୟର ପ୍ରବାହରେ ପଛକୁ ଫେରିଯାଉଛନ୍ତି। ତାଙ୍କ ସମ୍ମୁଖରେ ଗୋଟିଏ ପ୍ରାଚୀନ ନଗର ଦେଖାଦେଲା ଏବଂ ସେଠାରେ ରହୁଥିବା ଗୋଟିଏ ସାଧାରଣ କୃଷକ। ସେ ଦିନରାତି କଠିନ ପରିଶ୍ରମ କରୁଥିଲା, କିନ୍ତୁ ପ୍ରତ୍ୟେକ କାମ ପୂର୍ବରୁ ଶିବ ନାମ ସ୍ମରଣ କରୁଥିଲା। ଭଗବାନ ଶିବ କହିଲେ, ଦେବୀ, ଏହି କୃଷକଙ୍କ କଥାରୁ ତୁମେ ବୁଝିପାରିବ ଭକ୍ତିର ସତ୍ୟ ସ୍ୱରୂପ କ'ଣ। ସେଇ ପ୍ରାଚୀନ ନଗରର ନାମ ଥିଲା କୃପାଳପୁର। ସେଠାରେ ଲୋକେ ସରଳ ଜୀବନ ବଞ୍ଚୁଥିଲେ, ଚାଷ କରୁଥିଲେ ଓ ଭାଇଚାରାରେ ରହୁଥିଲେ। ସେହି ନଗରରେ ଧନଞ୍ଜୟ ନାମରେ ଗୋଟିଏ କୃଷକ ରହୁଥିଲା। ତାଙ୍କ ଘର କଞ୍ଚା ମାଟିରେ ତିଆରି ଥିଲା, ଯେଉଁଠି ତାଙ୍କ ସ୍ତ୍ରୀ ଗୌରୀ ଓ ଦୁଇଟି ଛୋଟ ପିଲା ରହୁଥିଲେ। ଧନଞ୍ଜୟର ଜୀବନ ସରଳ ଥିଲା। ନା ବଡ଼ ଧନ ସମ୍ପତ୍ତି, ନା ବୈଭବ, ନା କୌଣସି ବିଶେଷ ପାଣ୍ଡିତ୍ୟ। କିନ୍ତୁ ତାଙ୍କର ଗୋଟିଏ ବିଶେଷ ଗୁଣ ଥିଲା। ପ୍ରତ୍ୟେକ କାମର ଆରମ୍ଭ ସେ ଓଁ ନମଃ ଶିବାୟ କହି କରୁଥିଲା ଏବଂ ପ୍ରତ୍ୟେକ ଶ୍ୱାସରେ ଭଗବାନ ଶିବଙ୍କୁ ସ୍ମରଣ କରୁଥିଲା। ସକାଳ ହେଲେ ସେ ପ୍ରଥମେ ଗୋଶାଳାକୁ ଯାଇ ଗାଈର ମୁଣ୍ଡରେ ହାତ ଦେଇ କହୁଥିଲା, ଏହା ସବୁ ଭୋଳେନାଥଙ୍କ ଆଶୀର୍ବାଦ ଯେ ଏହି ଗାଈ ମୋତେ ଦୁଧ ଦେଉଛି। କ୍ଷେତରେ ହଳ ଚଳାଉଥିବା ବେଳେ ସେ ବଳଦକୁ ଥପ ଥପାଇ କହୁଥିଲା, ଏମାନେ ମଧ୍ୟ ମହାଦେବଙ୍କ ରୂପ, ଯେମାନେ ମୋ ପାଇଁ ଧରିତ୍ରୀଙ୍କୁ ଚାଷଯୋଗ୍ୟ କରୁଛନ୍ତି। ତାଙ୍କ ସ୍ତ୍ରୀ ହସିକରି କହୁଥିଲେ, ତୁମେ ତ ସବୁଠି ଶିବାଜୀଙ୍କୁ ଦେଖିଦିଅ, କେବେ ପିଲାମାନଙ୍କ ମଧ୍ୟରେ, କେବେ ପଶୁମାନଙ୍କ ମଧ୍ୟରେ, କେବେ ପଡ଼ୋଶୀମାନଙ୍କ ମଧ୍ୟରେ। ଧନଞ୍ଜୟ ହସି କହୁଥିଲା, ଦେବୀ, ଯେତେବେଳେ ଶିବାଜୀ ସର୍ବବ୍ୟାପୀ, ତେବେ ତାଙ୍କୁ କେବଳ ମନ୍ଦିରରେ କାହିଁକି ଖୋଜିବୁ? ଯେ ଖାଦ୍ୟ ଆମେ ଖାଉଛୁ, ଯେ ପାଣି ଆମେ ପିଉଛୁ, ଆମ ଚାରିପାଖରେ ଯେ ଲୋକମାନେ ଅଛନ୍ତି, ସବୁ ତାଙ୍କର ଅଂଶ। ନଗରର ଅନ୍ୟ ଲୋକମାନେ ତାଙ୍କୁ ସାଧାରଣ ଓ କେବେ କେବେ ମୂର୍ଖ ଭାବିଥିଲେ। କହୁଥିଲେ, ଏହି କୃଷକଟା ବହୁତ ଭୋଳା, ନା ପଢ଼ାଲେଖା, ନା ବଡ଼ ପୂଜାପାଠ ଜାଣେ, ସବୁବେଳେ ଶିବ ଶିବ କହୁଥାଏ। କିନ୍ତୁ ଦେବତାମାନଙ୍କ ଦୃଷ୍ଟିରେ
ଧନଞ୍ଜୟର ଏହି ଭକ୍ତି ଅନନ୍ୟ ଥିଲା। ସେ ନା ଶାସ୍ତ୍ରର କଠିନ ମନ୍ତ୍ର ଜାଣୁଥିଲା, ନା ହୋମକୁଣ୍ଡରେ ଆହୁତି ଦେଉଥିଲା, ନା କୌଣସି ବଡ଼ ଯଜ୍ଞ କରୁଥିଲା। ତାଙ୍କର ଭକ୍ତିର ଆଧାର ଥିଲା ନିର୍ମଳ ହୃଦୟ ଓ ନିଷ୍କାମ ସେବା। ଗୋଟିଏ ଦିନ ନଗରରେ ଶିବରାତ୍ରି ପର୍ବ ଆସିଲା। ସମସ୍ତେ ମିଶି ମନ୍ଦିରରେ ଭବ୍ୟ ଆୟୋଜନ କରିଲେ। କେଉଁଠି ଢୋଲ ନାଗାଡ଼ା ବାଜୁଥିଲା, କେଉଁଠି ଦୁଧ ଦହି ବେଲପତ୍ର ସଂଗ୍ରହ ହେଉଥିଲା। ବଡ଼ ବଡ଼ ପଣ୍ଡିତ ଓ ବେପାରୀମାନେ ଆସି ସୁନା ଚାନ୍ଦିର ଗହଣା ପର୍ଯ୍ୟନ୍ତ ଅର୍ପଣ କରୁଥିଲେ। ଧନଞ୍ଜୟଙ୍କ ପାଖରେ ଏତେ କିଛି ନଥିଲା। ସେ ଭାବିଲା, ମୋ ପାଖରେ ତ କେବଳ ଏଇ ଥୋଡ଼ା ଚାଷ ଓ ଘରର ଦୁଧ ଅଛି। ମୁଁ ଏଥିରୁ ଅଧିକ କ'ଣ ଚଢ଼ାଇ ପାରିବି? ସେ ରାତିରେ ସେ ନିଶ୍ଚୟ କଲା। ନିଜ କ୍ଷେତରୁ ସବୁଠାରୁ ସୁନ୍ଦର ଓ ତାଜା ଧାନ ଚୟନ କଲା। ଗାଈରୁ କ୍ଷୀର ବୋହି ମାଟିର ଘଡ଼ାରେ ଭରିଲା। ରାସ୍ତାରେ ଚାଲିବା ବେଳେ ମନେ ମନେ ଓମ୍ ନମଃ ଶିବାୟ ଜପ କରୁଥିଲା। ମନ୍ଦିର ପହଞ୍ଚିବା ବେଳେ ସେଠାରେ ଭୟଙ୍କର ଭିଡ଼ ଥିଲା। ଲୋକମାନେ ମହଙ୍ଗା ବସ୍ତ୍ର, ଫୁଲମାଳ, ଚାନ୍ଦିର ଥାଳି ଓ ମୂଲ୍ୟବାନ ଉପହାର ନେଇ ଠିଆ ହୋଇଥିଲେ। ସେମାନଙ୍କ ଚମକ ଧମକ ମଧ୍ୟରେ ଧନଞ୍ଜୟର ମାଟିର ଘଡ଼ା ଓ ମୁଠାଏ ଧାନ ବହୁତ ଛୋଟ ଲାଗୁଥିଲା। କେତେକ ଲୋକ ତାଙ୍କୁ ଉପହାସ କରିଲେ। ଦେଖ, କୃଷକଟା ମାଟିର ଘଡ଼ାରେ କ୍ଷୀର ଓ ମୁଠାଏ ଧାନ ନେଇ ଆସିଛି। ଭୋଳାନାଥ କ'ଣ ଏମିତି ଗରିବ ଉପରେ ପ୍ରସନ୍ନ ହେବେ? ଧନଞ୍ଜୟ ହସି କହିଲା, ଭାଇମାନେ, ମୋ ପାଖରେ ଯେତେ ଥିଲା ସେତେ ଆଣିଛି। ମୁଁ ଏହା ହୃଦୟରୁ ଆଣିଛି। ଏହା ହିଁ ମୋର ପୂଜା। ସେ ସିଧା ଶିବଲିଙ୍ଗ ପାଖକୁ ଯାଇ ବସିଲା। ଆଖି ବନ୍ଦ କରି ଦୁଇ ହାତରେ ଘଡ଼ା ଧରି ଧୀରେ ଧୀରେ ଶିବଲିଙ୍ଗ ଉପରେ କ୍ଷୀର ଢାଳିଲା। ସେଇ କ୍ଷଣରେ ମନ୍ଦିରର ପରିବେଶ ବଦଳିଗଲା। ହଠାତ୍ ଆକାଶବାଣୀ ସଦୃଶ ଏକ ଅଦ୍ଭୁତ ସୁଗନ୍ଧ ଫେରିଗଲା। ଘଣ୍ଟାମାନଙ୍କର ଧ୍ୱନି ଆପେ ଆପେ ଗୁଞ୍ଜି ଉଠିଲା ଏବଂ ଲୋକମାନଙ୍କୁ ଲାଗିଲା ଯେପରି ମହାଦେବ ନିଜେ ଶିବଲିଙ୍ଗରୁ ପ୍ରସନ୍ନ ହୋଇ ହସୁଛନ୍ତି। ପଣ୍ଡିତମାନେ ଓ ଧନୀ ଲୋକମାନେ ଆଶ୍ଚର୍ଯ୍ୟରେ ଦେଖିଲେ ଯେ ତାଙ୍କର ସୁନା ଚାନ୍ଦିର ଚଢ଼ାଉ ଫିକା ପଡ଼ିଗଲା, କିନ୍ତୁ ସେଇ ମାଟିର ଘଡ଼ାର କ୍ଷୀର ଦିବ୍ୟ ଆଲୋକରେ ପରିଣତ ହେଲା। ଧନଞ୍ଜୟଙ୍କ ଲୁହ ସହିତ ସେଇ କ୍ଷୀର ଯେତେବେଳେ ଶିବଲିଙ୍ଗ ଉପରେ ପଡ଼ିଲା, ଏମିତି ଲାଗିଲା ଯେମିତି ନିଜେ ଗଙ୍ଗାଜଳ ବହି ଆସୁଛି। ଏହି ଦୃଶ୍ୟ ଦେଖି ପାର୍ବତୀ ମହାଦେବଙ୍କୁ କହିଲେ, ସ୍ୱାମୀ, ଏହା ତ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ। ଏତେ ବଡ଼ ବଡ଼ ଧନୀ ଲୋକ ଏଠାରେ ସୁନା ଚାନ୍ଦି ଅର୍ପଣ କରୁଛନ୍ତି, ତଥାପି ଆପଣଙ୍କ ପ୍ରସନ୍ନତା ଏହି ସାଧାରଣ କୃଷକଙ୍କର ମାଟି ଘୋଡ଼ାରୁ କିପରି ହେଲା? ମହାଦେବ ହସି ହସି କହିଲେ, ଦେବୀ, ଏହା ହିଁ ଭକ୍ତିର ରହସ୍ୟ। ସୁନା ଚାନ୍ଦି ବାହ୍ୟ ବସ୍ତୁ ମାତ୍ର, କିନ୍ତୁ ଏହି କୃଷକ ତାଙ୍କର ହୃଦୟର ଭାବକୁ ମୋର ଚରଣରେ ଅର୍ପଣ କରୁଛି। ସତ୍ୟ ଭକ୍ତି ସେଇ ଯେଉଁଠି ମୁଁ ଓ ମୋର କିଛି ନଥାଏ, କେବଳ ପ୍ରେମ ଓ ସମର୍ପଣ ଥାଏ। ଏହିପରି ଭକ୍ତି ମୋତେ ସବୁଠାରୁ ପ୍ରିୟ। ଧନଞ୍ଜୟ କୃଷକଙ୍କ କଥା ଶୁଣି ମାତା ପାର୍ବତୀ ଭାବବିହ୍ୱଳ ହୋଇଗଲେ। ତାଙ୍କ ନେତ୍ରରେ କରୁଣା ଝଲମଲ କରି ଉଠିଲା ଏବଂ ସେ କହିଲେ, ସ୍ୱାମୀ, ଏବେ ମୋତେ ବୁଝିବାକୁ ମିଳୁଛି ଯେ ସତ୍ୟ ଭକ୍ତି କେବଳ ମନ୍ଦିରର ଭାବ୍ୟତା କିମ୍ବା ଚଢ଼ାଉରେ ନୁହେଁ। କିନ୍ତୁ କ'ଣ ସଂସାରରେ ଆଉ କେହି ଏପରି ଅନନ୍ୟ ଭାବରେ ଆପଣଙ୍କୁ ପ୍ରସନ୍ନ କରିଛନ୍ତି? ମହାଦେବ ହସି କହିଲେ,
ଦେବୀ, ଏହି ସଂସାରରେ ଅସଂଖ୍ୟ ଭକ୍ତ ଅଛନ୍ତି, କିନ୍ତୁ ପ୍ରତ୍ୟେକଙ୍କ ଭକ୍ତିର ରୂପ ଭିନ୍ନ। ଏବେ ମୁଁ ତୁମକୁ ଜଣେ ଗୋପାଳକ ଛୁଆର କଥା କହିବି। ତାହାର ନାମ ନନ୍ଦୁ। ଏହି କଥା ତୁମକୁ ଦେଖାଇଦେବ ଯେ ସରଳତା ଓ ନିଷ୍କପଟ ପ୍ରେମ କେତେ ମହାନ ହୋଇପାରେ। ନନ୍ଦୁ ଏକ ଛୋଟ ଗାଁର ପୁଅ ଥିଲା। ତାହାର ବାପା ଗୋରକ୍ଷକ ଥିଲେ ଏବଂ ତାହାର କାମ ଥିଲା ପ୍ରତିଦିନ ସକାଳେ ଗାଈମାନଙ୍କୁ ଚରାଇବାକୁ ନେଇଯିବା। ନନ୍ଦୁ ସାରାଦିନ ଗାଈମାନଙ୍କ ସହିତ ଜଙ୍ଗଲରେ ଘୂରୁଥିଲା, ବଂଶୀ ବଜାଉଥିଲା ଓ ଭୋଳାନାଥଙ୍କ ନାମ ଗୁଣଗୁଣାଉଥିଲା। ସେ ନା ମନ୍ତ୍ର ଜାଣୁଥିଲା ନା ଶାସ୍ତ୍ର ପଢ଼ିଥିଲା। ତାହାର ସଂସାର କେବଳ ଗାଈ, ବଂଶୀ ଓ ଭଗବାନ ଶିବ ଥିଲେ। ପ୍ରତି ସନ୍ଧ୍ୟାରେ ଜଙ୍ଗଲରୁ ଫେରୁଥିବା ବେଳେ ସେ ଗୋଟିଏ କଥା ନିଶ୍ଚୟ କରୁଥିଲା। ସାଥୀମାନଙ୍କୁ କହୁଥିଲା, ଚାଲ ଆଜି ଭୋଳା ବାବାଙ୍କ କ୍ଷୀର ପିଆଇବା। ସମସ୍ତେ ହସି କହୁଥିଲେ, ନନ୍ଦୁ, ଏଠାରେ ଶିବାଜୀ କେଉଁଠି ଅଛନ୍ତି? କ୍ଷୀରରେ କୌଣସି ମୂର୍ତ୍ତି ମଧ୍ୟ ନଥିଲା। ଏଥିରେ ନନ୍ଦୁ ନିର୍ମଳ ସରଳତାରେ ଉତ୍ତର ଦେଲା, ଆରେ ସେ ତ ସବୁଠାରେ ଅଛନ୍ତି। ଏହି ପିପଳ ଗଛ ତଳେ ହିଁ ବସନ୍ତି। ଏହା ହିଁ ତାଙ୍କର ଆସନ। ତାପରେ ସେ ନିଜ ଛୋଟ ମାଟିର ଲୋଟାରେ ଗାଈର ତାଜା କ୍ଷୀର ଦୁହିଁ ଗଛର ମୂଳରେ ଢାଳି ଦେଉଥିଲା। ଦୁଇ ହାତ ଯୋଡ଼ି କହୁଥିଲା, ଭୋଳା ବାବା, ଏହି କ୍ଷୀର ଆପଣଙ୍କ ପାଇଁ। ମୁଁ ନିଜ ହାତରେ ଦୁହିଁଛି। ଦୟାକରି ଗ୍ରହଣ କରନ୍ତୁ। ତାଙ୍କର ଏହି ଶିଶୁ ସୁଲଭ ଶ୍ରଦ୍ଧା ପ୍ରତିଦିନ ଚାଲିଥିଲା। ଲୋକେ ହସୁଥିଲେ, ମଜାକ କରୁଥିଲେ, କିନ୍ତୁ ନନ୍ଦୁଙ୍କର ଆସ୍ଥା ଅଟୁଟ ଥିଲା। ଏକ ଦିନ ଗାଁରେ ଭୟଙ୍କର ଖରା ପଡ଼ିଲା। କ୍ଷେତ ସବୁ ଶୁଖିଗଲା। ପୋଖରୀଗୁଡ଼ିକ ଶୁଖିଯିବାକୁ ଲାଗିଲା ଏବଂ ଲୋକମାନଙ୍କ ପାଖରେ ଅନ୍ନ ଓ ପାଣିର ଭୟଙ୍କର ଅଭାବ ହେଲା। ଗାଁ ଲୋକେ ଚିନ୍ତାରେ ପଡ଼ିଗଲେ। ଏବେ କେମିତି ଜୀବନ ବଞ୍ଚିବ? ସେହି ସମୟରେ ମଧ୍ୟ ନନ୍ଦୁ ପ୍ରତି ସନ୍ଧ୍ୟାରେ ନିଜ ଗାଈର ଅଳ୍ପ କ୍ଷୀର ନେଇ ପିପଳ ଗଛ ତଳେ ଅର୍ପଣ କରୁଥିଲା। ନିଜେ ଭୋକିଲା ରହିଲେ ମଧ୍ୟ ସେ କେବେ ସେ କ୍ଷୀର ପିଉନଥିଲା। କହୁଥିଲା, ଏହା ତ ଭୋଳା ବାବାଙ୍କ ଭାଗ। ଯଦି ତାଙ୍କୁ ଅର୍ପଣ ନ କରିବି ସେ ରାଗିଯିବେ। ସେହି ରାତିରେ ଗାଁର ଜଣେ ବୃଦ୍ଧ ସ୍ୱପ୍ନରେ ଦେଖିଲେ ଯେ ସ୍ୱୟଂ ଭଗବାନ ଶିବ ତାଙ୍କ ସମ୍ମୁଖରେ ଦଣ୍ଡାୟମାନ। ଭଗବାନ କହିଲେ, ଗାଁକୁ ଯଦି ଖରାରୁ ବଞ୍ଚାଇବାକୁ ଚାହୁଁଛ, ତେବେ ସେ ଶିଶୁର ଭକ୍ତିକୁ ଚିହ୍ନ। ତାଙ୍କର ଭକ୍ତି ମୋତେ ପ୍ରସନ୍ନ କରିଛି। ଆସନ୍ତାକାଲି ସକାଳେ ସମସ୍ତେ ସେହି ପିପଳ ଗଛ ତଳେ ଏକତ୍ରିତ ହେବା। ପରଦିନ ସକାଳେ ସମସ୍ତ ଗାଁ ଲୋକେ ଏକାଠି ହେଲେ। ସେମାନେ ଦେଖିଲେ ନନ୍ଦୁ ସଦାପରି ଗାଈର କ୍ଷୀର ନେଇ ଗଛ ତଳେ ଆସୁଛି। ସେ ଯେମିତି କ୍ଷୀର ଅର୍ପଣ କଲା। ସେଠାରୁ ହଠାତ୍ ଜଳର ଏକ ଧାରା ଫୁଟି ବାହାରିଲା। ଲୋକେ ଆଶ୍ଚର୍ଯ୍ୟରେ ଦେଖିଲେ, ଶୁଖିଥିବା ପୋଖରୀ ସେହି ପାଣିରେ ପୂରିଯିବାକୁ ଲାଗିଲା। କ୍ଷେତରେ ପୁଣି ସବୁଜିମା ଫେରିଆସିଲା ଏବଂ ସମ୍ପୂର୍ଣ୍ଣ ଗାଁ ବଞ୍ଚିଗଲା। ଏହି କଥା ଶୁଣି ମାତା ପାର୍ବତୀ ଆଶ୍ଚର୍ଯ୍ୟଚକିତ ହୋଇ କହିଲେ, ସ୍ୱାମୀ, କେତେ ଅଦ୍ଭୁତ! ଗୋଟିଏ ଛୋଟ ଶିଶୁର ସରଳ ଭକ୍ତି ସମ୍ପୂର୍ଣ୍ଣ ଗାଁକୁ ଖରାରୁ ବଞ୍ଚାଇ ଦେଲା। ମହାଦେବ ଗମ୍ଭୀର ସ୍ୱରରେ କହିଲେ, ଦେବୀ, ଏହା ହିଁ ଭକ୍ତିର ସାର। ଶାସ୍ତ୍ରର ଗଭୀର ଜ୍ଞାନ। ବଡ଼ ବଡ଼ ଯଜ୍ଞ କିମ୍ବା ସୁନା ଚାନ୍ଦିର ଦାନ ମୋତେ ଯେତେ ପ୍ରସନ୍ନ କରେ ନାହିଁ, ତାହାଠାରୁ ଅଧିକ ପ୍ରସନ୍ନତା ମିଳେ ଏକ ନିଷ୍କପଟ ଓ ସରଳ ହୃଦୟରୁ ଆସୁଥିବା ପ୍ରେମ ଭରା ଭାବନାରେ। ଭକ୍ତିର ଅର୍ଥ ହେଉଛି ନିଷ୍କଳୁଷତା, ସମର୍ପଣ ଓ ପ୍ରେମ। ଏହା ହିଁ ସର୍ବୋଚ୍ଚ ଭକ୍ତି। ହିମାଳୟର ଗୁହାରେ ବସିଥିବା ଭଗବାନ ଶିବ ସମୟର ପରଦାକୁ ପୁଣି ହଟାଇ ଦେଲେ ଏବଂ ମାତା ପାର୍ବତୀଙ୍କ ସମ୍ମୁଖରେ ଏକ ପ୍ରାଚୀନ ଦୃଶ୍ୟ ଉଦ୍ଭାସିତ ହେଲା। ସେଠାରେ ଗୋଟିଏ ରାଜସଭା ଦେଖାଦେଲା।
ଏହି କଥା ସେଇ ରାଜବଂଶର ଥିଲା, ଯେଉଁଠାରେ ଧର୍ମପରାୟଣ ରାଜା ଚିତ୍ତାଭାନୁ ମହାଶିବରାତ୍ରିର ବ୍ରତର ମାହାତ୍ମ୍ୟ ନିଜ ଗୁରୁଙ୍କଠାରୁ ଶୁଣୁଥିଲେ। ଗୁରୁ ତାଙ୍କୁ ପୁରୁଣା ଶିକାରୀ ଲୁବ୍ଧକଙ୍କ ଘଟଣା ମାଧ୍ୟମରେ ବୁଝାଉଥିଲେ ଯେ ସତ୍ୟ ଭକ୍ତି ଆଡ଼ମ୍ବରରେ ନୁହେଁ, ଭାବନାରେ ଥାଏ। ଦୃଶ୍ୟ ପରିବର୍ତ୍ତିତ ହେଲା। ଘନ ଜଙ୍ଗଲ ପ୍ରକାଶ ପାଇଲା। ଲୁବ୍ଧକ ସେଇ ରାତିରେ ଶିକାର ଖୋଜୁଥିବା ବେଳେ ଏକ ବେଲପତ୍ର ଗଛ ଉପରେ ଚଢ଼ି ପଶୁମାନଙ୍କ ଭୟରୁ ରକ୍ଷା ପାଇବାକୁ ସାରା ରାତି ଜଗି ରହିଲା। ତାଙ୍କ ପୋଟଳିରେ ଶୁଖିଲା ଖାଦ୍ୟ ଥିଲା ଏବଂ ଆଖିରେ ଭୟ। ରାତିସାରା ଜଗିଥାଇ ସେ ଅତ୍ୟଧିକ କ୍ଳାନ୍ତ ହୋଇ ଯାଉଥିଲା। ତାଙ୍କର ଆଙ୍ଗୁଠିଗୁଡ଼ିକ ଅଜାଣତେ ବେଲପତ୍ର ଛିଣି ତଳକୁ ପକାଇ ଦେଉଥିଲା। ଅନ୍ଧକାରରେ ସେ ଜାଣିପାରୁନଥିଲେ ଯେ ଗଛଟିର ତଳେ ଏକ ସ୍ୱୟମ୍ଭୂ ଶିବଲିଙ୍ଗ ଅଛି, ଯାହା ଉପରେ ସେଇ ପତ୍ରଗୁଡ଼ିକ ଗୋଟିଏ ପରେ ଗୋଟିଏ କରି ପଡ଼ୁଥିଲା। ଶୋଷ ଲାଗିଲା ବେଳେ ସେ ଘଡ଼ାରୁ ଟପ୍ ଟପ୍ କରି ପାଣି ଢାଳିଲା। ସେଇ ପାଣି ମଧ୍ୟ ଶିବଲିଙ୍ଗ ଉପରେ ଝରି ପଡ଼ୁଥିଲା। ପହର ପରେ ପହର ବଦଳୁଥିଲା। ମନରେ ନଥିଲା ଶିବଙ୍କ ନାମର କୌଣସି ମନ୍ତ୍ର, ନା ହୋମ, ନା ପୂଜାର କୌଣସି ବିଧି ଥିଲା। କେବଳ ଜୀବନ ବଞ୍ଚାଇବାର ଆତୁରତା ଓ ସାରା ରାତି ଜାଗି ରହିବାର ବାଧ୍ୟତା। ପ୍ରଭାତର ପ୍ରଥମ କିରଣ ସହିତ ପଶୁମାନଙ୍କର ଭୟ ଶମିତ ଥିଲା। ଲୁବ୍ଧକ ଗଛର ତଳକୁ ଓହ୍ଲାଇଲା ଓ ତାଙ୍କ ମନରେ ଏକ ଅଦ୍ଭୁତ ଶାନ୍ତି ଅନୁଭବ କଲା, ଯେପରି ଭୟର ମୂଳ ଉଛୁଳି ଯାଉଛି। ସେଇଦିନ ଭାଗ୍ୟ ତାଙ୍କ ଅନ୍ତର୍ମନକୁ ପରିବର୍ତ୍ତନ କରିଦେଲା। ସେ ହିଂସାର ପଥ ତ୍ୟାଗ କରି ପ୍ରାଣୀମାନଙ୍କ ପ୍ରତି କରୁଣାରେ ପରିପୂର୍ଣ୍ଣ ହେଲା। ଶିବଲିଙ୍ଗ ଉପରେ ପଡ଼ିଥିବା ବେଲପତ୍ର ଓ ଜଳର କୌଣସି ବାହ୍ୟ ଅର୍ଥ ସେ ଜାଣୁନଥିଲା, କିନ୍ତୁ ତାଙ୍କ ଭିତରେ ସେ ଜାଗୃତି ହେଲା। ସେଇ ହେଉଛି ସତ୍ୟ ଉପବାସ ଓ ସତ୍ୟ ଉପାସନା। ଭଗବାନ ଶିବ ପାର୍ବତୀଙ୍କୁ କହିଲେ, ଲୁବ୍ଧକଙ୍କ ଏହି କଥିତ ପୂଜାରେ ବିଧି ନ ଥାଇପାରେ, କିନ୍ତୁ ଅଜାଣତେ ହୋଇଥିବା ସେଇ ନିରନ୍ତରତା, ସେଇ ଜାଗରଣ ଓ ଶେଷରେ ଜନ୍ମ ନେଇଥିବା ଅହିଂସାର ଭାବ, ଏହିସବୁ ମିଶି ଭକ୍ତିକୁ ଗଢ଼େ। କାରଣ ଭକ୍ତିର ମର୍ମ ହେଉଛି ଚିତ୍ତର ସଚେତନତା, ହିଂସାରୁ ବିରକ୍ତି ଓ ସତ୍ୟ ପ୍ରତି ଜାଗୃତ ରହିବା। ସେହିପାଇଁ ମୁଁ ସେହି ଅନଘଡ଼ ଅଭ୍ୟାସହୀନ ହୃଦୟକୁ ମଧ୍ୟ ଗ୍ରହଣ କରିଲି। ଏଠାରୁ ଶିକ୍ଷା ମିଳେ, ସବୁଠାରୁ ବଡ଼ ଭକ୍ତି ସେଇ, ଯାହା ମନୁଷ୍ୟଙ୍କ ମନକୁ ଦୟା, ସଚେତନତା ଓ ପରିବର୍ତ୍ତନର ଦିଗକୁ ନେଇଯାଏ। ତାପରେ ଦୃଶ୍ୟ ବଦଳି ଏକ ଆଶ୍ରମରେ ପହଞ୍ଚିଲା, ଯେଉଁଠାରେ ଗୋଟିଏ ବାଳକ ସମୟକୁ ମଧ୍ୟ ଆହ୍ୱାନ କରିଥିଲା। ପାର୍ବତୀ ଦେଖିଲେ ସେଇ ତେଜସ୍ୱୀ ବାଳକକୁ, ଯାହାର ହାତରେ ପୁଷ୍ପ ଓ ଆଖିରେ କେବଳ ଗୋଟିଏ ନାମ, ଶିବ। ସେ ଥିଲା ମାର୍କଣ୍ଡେୟ, ଯାହାକୁ ଅଳ୍ପାୟରୁ ଅଭିଶାପ ମିଳିଥିଲା। କିନ୍ତୁ ସେ ଭୟ ପରିବର୍ତ୍ତେ ଆଶ୍ରୟ ବାଛିଲା ଓ ଶିବଲିଙ୍ଗକୁ ଆଲିଙ୍ଗନ କରି ଏକାଗ୍ର ଚିତ୍ତରେ ସ୍ମରଣ କରି ରହିଲା। ଯମଦୂତ ଆସିଲେ, କାଳର ପାଶ ବଢ଼ାଇଲେ, କିନ୍ତୁ ବାଳକର ଚିତ୍ତ ପର୍ବତ ପରି ଅଚଳ ଥିଲା। ତାଙ୍କ ଭକ୍ତିରେ ଯାଚନା କମ୍, ବିଶ୍ୱାସ ଅଧିକ। ସେ ନା ଫଳ ମାଗୁଥିଲା, ନା ମୃତ୍ୟୁ ସହ ବିତର୍କ କରୁଥିଲା। ସେ କେବଳ ଶିବରେ ବିଶ୍ରାମ ନେଇଥିଲା। ସେଇ କ୍ଷଣରେ ଯମଙ୍କର ପାଶ ଶିବଲିଙ୍ଗ ଉପରେ ପଡ଼ିଲା ଓ ମହାକାଳ ସ୍ୱରୂପ ଶଙ୍କର ପ୍ରକଟ ହେଲେ। ଏହି କଥାର ସାର, ଯେତେବେଳେ ଭକ୍ତି ଭୟକୁ ଭାଙ୍ଗିଦିଏ ଓ ସାଧକଙ୍କର ଭରସା ଶ୍ୱାସ ପରି ନିରନ୍ତର ଭାବରେ ଈଶ୍ୱରରେ ଲୀନ ହୋଇଯାଏ, ସେତେବେଳେ ଭକ୍ତି କେବଳ ପୂଜା ରହିନଥାଏ, ସେ ଜୀବନର ସ୍ୱାଭାବିକ ଧାରା ହୋଇଯାଏ। ମାର୍କଣ୍ଡେୟଙ୍କ ଭକ୍ତିର ସାର ଥିଲା, ସେ ସଙ୍କଟରେ ମଧ୍ୟ କମ୍ପିତ ହେଲାନି। ତାଙ୍କ ଭକ୍ତି ନିଷ୍କାମ ଓ ଅନନ୍ୟ ଥିଲା। ଯେ ସୌଦାବାଜି ବା ନାଟକ ନା ବିଳାପ, କେବଳ ନିଜ ଦେବତା ସହ ତାଦାତ୍ମ୍ୟ। ଶିବ ପାର୍ବତୀଙ୍କୁ କହିଲେ, ଏମିତି ଭକ୍ତି କାଳସର୍ପର ଫଣା ଉପରେ ମଧ୍ୟ କମଳ ଫୁଲ ଫୁଟାଇ ଦେଇପାରେ। କାରଣ ଏହା କୌଣସି ସିଦ୍ଧିର ସାଧନ ନୁହେଁ, ବରଂ ସତ୍ୟରେ ଦୃଢ଼ ରହିବାର ନାମ। ତାପରେ ଆସିଲା ଋଷି ଶିଳାଦ
ଓ ତାଙ୍କ ପୁତ୍ର ନନ୍ଦୀଙ୍କ କଥା। ଶିଳାଦ ସଂକଳ୍ପ କରିଥିଲେ ତାଙ୍କୁ ଏମିତି ପୁତ୍ର ମିଳୁ ଯିଏ ମୃତ୍ୟୁ ଭୟରୁ ପରେ। ନନ୍ଦୀ ସେହି ବରଦାନର ଫଳ ଥିଲା। ଶିଶୁ କାଳରୁ ତାଙ୍କ ମନ ଶିବରେ ଲୀନ ଥିଲା। ସେ ଗୋଶାଳାରେ ସେବା କରୁଥିଲା। ସନ୍ଧ୍ୟାବେଳେ ଆକାଶକୁ ଦେଖି ଶିବ ନାମ ଜପ କରୁଥିଲା। ସେ ବେଦପାଠୀ ନଥିଲେ, କିନ୍ତୁ ବିନୟ ତାଙ୍କର ଅଳଙ୍କାର ଥିଲା। ଯେତେବେଳେ ଜଣାଗଲା ଯେ ତାଙ୍କର ଆୟୁ ସୀମିତ, ସେ ଭୟଭୀତ ହେଲାନି। ସେ କହିଲା, ଯେ ଶ୍ୱାସ ଶିବ ମୋତେ ଦେଇଛନ୍ତି, ସେଇ ଶ୍ୱାସ ଶିବଙ୍କୁ ଅର୍ପଣ ହେବ। ଗୋସେବା, ଅତିଥି ସତ୍କାର, ବୃକ୍ଷ ସୁରକ୍ଷା, ଆଶ୍ରମର ଶିସ୍ତ ଓ ପ୍ରତ୍ୟେକ କର୍ମର ଆରମ୍ଭରେ ଶିବ ସ୍ମରଣ। ଏହି ସମର୍ପଣରେ ପ୍ରସନ୍ନ ହୋଇ ମହାଦେବ ତାଙ୍କୁ ନିଜ ଗଣପତି କରିନେଲେ। ନନ୍ଦୀଙ୍କୁ ଶିବଦ୍ୱାରର ସ୍ଥାନ ମନ୍ତ୍ରରୁ ନୁହେଁ, ବରଂ ତାଙ୍କ ଜୀବନକୁ ଭକ୍ତି କରୁଥିବାରୁ ମିଳିଲା। ଶିବ କହିଲେ, ଯେତେବେଳେ ଜୀବନର ପରିଶ୍ରମ, ଆଜୀବିକା ଓ ପରିବାର ପୋଷଣ ମଧ୍ୟ ସ୍ମରଣ ଭାବ ସହ ଯୋଡ଼ିଯାଏ, ସେତେବେଳେ କର୍ମ ମଧ୍ୟ ଭକ୍ତି ହୋଇଯାଏ। ତାପରେ ଦୃଶ୍ୟ ଦକ୍ଷିଣ ଦିଗକୁ ସରି ଗଭୀର ଜଙ୍ଗଲରେ ପହଞ୍ଚିଲା। ସେଠାରେ ଗୋଟିଏ ସାଧାରଣ ବନବାସୀ ରହୁଥିଲା। ସେ ନା ବେଦ ଜାଣୁଥିଲା, ନା ବଡ଼ ଯଜ୍ଞ ଜାଣୁଥିଲା। ଶିକାର କରି ପରିବାର ପାଳନ କରିବା ଥିଲା ତାଙ୍କ ଦିନଚର୍ଯ୍ୟା। କିନ୍ତୁ ତାଙ୍କ ହୃଦୟ ସରଳ ଓ ପବିତ୍ର ଥିଲା। ବିଶ୍ରାମ ସମୟରେ ସେ ଅଜାଣତେ ମନରେ ଶିବଙ୍କୁ ସ୍ମରଣ କରୁଥିଲା। ଗୋଟିଏ ଦିନ ଗଭୀର ଜଙ୍ଗଲରେ ସେ ଗଛ ଉପରେ ଚଢ଼ି ପାଣି ଢାଳୁଥିଲା। ଅଜାଣତେ ତଳେ ଥିବା ସ୍ୱୟମ୍ଭୁ ଶିବଲିଙ୍ଗ ଉପରେ। ରାତି ଗଭୀର ହେଉଥିଲା। ସମୟ କାଟିବା ପାଇଁ ସେ ଗଛର ଡାଳିରୁ ବେଲପତ୍ର ଛିଡ଼େଇ ତଳକୁ ଫିଙ୍ଗୁଥିଲା। ତାଙ୍କ ମନରେ କୌଣସି ପୂଜାଭାବ ନଥିଲା, କିନ୍ତୁ ଏସବୁ ଅଜାଣରେ ଏକ ଦିବ୍ୟ ପୂଜାର ରୂପ ନେଉଥିଲା। ବେଲପତ୍ର ଗୁଡ଼ିକ ଶିବଲିଙ୍ଗ ଉପରେ ପଡ଼ୁଥିଲା। ଜଳଧାରା ପ୍ରବାହିତ ହେଉଥିଲା ଏବଂ ଏହି ବନଚାରୀର ଅଜାଣା ଜାଗରଣ ମହାଶିବରାତ୍ରି ବ୍ରତ ସମାନ ହୋଇଯାଇଥିଲା। ହଠାତ୍ ତାଙ୍କ ଧ୍ୟାନ ଭଙ୍ଗ ହେଲା। ସେ ଦେଖିଲା ଯେ ଶିବଲିଙ୍ଗରୁ ରକ୍ତର ଧାରା ବହୁଛି। ତାଙ୍କ ଆଖି ଆଶ୍ଚର୍ଯ୍ୟରେ ପ୍ରସାରିତ ହୋଇଗଲା। ସେ ଭାବିଲା, ହେ ଭଗବାନ, କେଉଁଠି ମୋର ଭୁଲ ହୋଇଗଲା କି? ମୋ ହାତରେ କିଛି ଅନ୍ୟାୟ ହୋଇଗଲା କି? ତାଙ୍କ ହୃଦୟରେ ଏତେ ସତ୍ୟତା ଓ ଶ୍ରଦ୍ଧା ଥିଲା ଯେ ସେ ଭାବିବାକୁ ମଧ୍ୟ ଡେରି କଲା ନାହିଁ। ସେ ନିଷ୍ପତ୍ତି ନେଲା, ଯଦି ପ୍ରଭୁଙ୍କୁ ମୋ ଚକ୍ଷୁର ଆବଶ୍ୟକ, ତେବେ ମୁଁ ସେଗୁଡ଼ିକୁ ଅର୍ପଣ କରିଦେବି। ସେ ତାଙ୍କର ଗୋଟିଏ ଆଖି ଆଙ୍ଗୁଠିରେ ବାହାର କରି ଶିବଲିଙ୍ଗ ଉପରେ ରଖିଦେଲା। ସେଇ ମୁହୂର୍ତ୍ତରେ ରକ୍ତଧାରା ବନ୍ଦ ହୋଇଗଲା। କିନ୍ତୁ କିଛି ସମୟ ପରେ ପୁଣି ସେଇ ଦୃଶ୍ୟ ଦେଖାଦେଲା। ବନଚାରୀ ନିଷ୍ପତ୍ତି କଲା ଯେ ଏବେ ଦ୍ୱିତୀୟ ଆଖିଟିକୁ ମଧ୍ୟ ଅର୍ପଣ କରିବ। ସେ ଗୋଟିଏ ତିଣିକିଆ ନେଇ ତାଙ୍କ ମଥାରେ ଚିହ୍ନ କରି ଚିହ୍ନଟ କଲା, ଯାହାଦ୍ୱାରା ଅନ୍ଧ ହେବା ପରେ ମଧ୍ୟ ସେ ଜାଣିପାରିବ କେଉଁଠି ଦ୍ୱିତୀୟ ଆଖି ରଖିବାକୁ। ସେ ଯେତେବେଳେ ଏହା କରିବାକୁ ଆଗେଇଲା, ସେହି କ୍ଷଣରେ ପୃଥିବୀ କମ୍ପି ଉଠିଲା। ଆକାଶ ଗର୍ଜି ଉଠିଲା ଏବଂ ସ୍ୱୟଂ ଭଗବାନ ମହାଦେବ ପ୍ରକଟ ହେଲେ। ଭୋଳାନାଥ ତାଙ୍କୁ ହାତରେ ଧରି ରୋକିଦେଲେ ଏବଂ କହିଲେ, ବତ୍ସ, ତୋର ଭକ୍ତି ମୋତେ ଅତ୍ୟନ୍ତ ପ୍ରସନ୍ନ କରିଛି। ଏହା ଆଡ଼ମ୍ବର କିମ୍ବା ଶାସ୍ତ୍ରଜ୍ଞାନ ନୁହେଁ, ତୋ ହୃଦୟର ସତ୍ୟତା, ଯାହା ମୋତେ ଏଠାରେ ପ୍ରକଟ ହେବାକୁ ବାଧ୍ୟ କରିଛି। ତୁମେ ତୁମ ଆଖି ଅର୍ପଣ କରିବାର ସାହସ କରିଛ, କିନ୍ତୁ ମୁଁ ତୁମକୁ ଏହି ବର ଦେଉଛି, ତୁମ ଦୃଷ୍ଟି କେବେ ମଳିନ ହେବ ନାହିଁ। ତୁମ ନାମ ଯୁଗ ଯୁଗାନ୍ତର ପର୍ଯ୍ୟନ୍ତ ଅମର ରହିବ ଏବଂ ତୁମ ଭକ୍ତି ପ୍ରତ୍ୟେକ ଭକ୍ତଙ୍କୁ ଶିଖାଇବ ଯେ ସର୍ବୋଚ୍ଚ ଭକ୍ତି ସେଇଟି ଯେଉଁଠି ସାଧକ ନିଜ ସମଗ୍ର ସତ୍ତାକୁ ଅର୍ପଣ କରିଦିଏ। ସେହି ମୁହୂର୍ତ୍ତରେ ବନଚାରୀର ଆଖି ପୁନଃ ସୁନାଲି ଜ୍ୟୋତିରେ ଭରିଗଲା। ତାଙ୍କ ମନ ପରମ ଆନନ୍ଦରେ ଭରି ଉଠିଲା। ତାପରେ ଏକ ବିନୀତ ଚରାଇଆ ଭକ୍ତଙ୍କ ପ୍ରସଙ୍ଗ ଆସିଲା, ଯିଏ ଜନ୍ମ ଓ ଜାତିର ବନ୍ଧନରେ ଆବଦ୍ଧ। ସମାଜର ଦ୍ୱାରପାନ୍ତରେ ଦଣ୍ଡାୟମାନ ଥିଲା।
ମନ୍ଦିର ଭିତରକୁ ପ୍ରବେଶ କରିବା ତାଙ୍କ ପାଇଁ ନିଷିଦ୍ଧ ଥିଲା। କିନ୍ତୁ ତାଙ୍କ ହୃଦୟର ଦୀପକ ମନ୍ଦିରର ବାହାରେ ମଧ୍ୟ ଜଳି ରହୁଥିଲା। ସେ ପ୍ରତିଦିନ ଦୂରରୁ ଶିବଲିଙ୍ଗକୁ ପ୍ରଣାମ କରୁଥିଲା। ରାତିରେ ମନ୍ଦିର ଦ୍ୱାରପାନ୍ତକୁ ଆସି ଗାନ କରୁଥିଲା। ତାଙ୍କ ସ୍ୱରରେ ବେଦନା ଓ ବିଶ୍ୱାସର ଅଦ୍ଭୁତ ସମନ୍ୱୟ ଥିଲା। ଗୋଟିଏ ଦିନ ତାଙ୍କ ପଥରେ ସ୍ୱୟଂ ନନ୍ଦୀଙ୍କ ମୂର୍ତ୍ତି ଆସି ଠିଆ ହେଲା, ଯିଏ ପରମ୍ପରା ଅନୁସାରେ ଶିବ ଦର୍ଶନର ଦିଗରେ ଥାଏ। କଥା ଅଛି ଯେ ତାଙ୍କ ବିନୟ ଓ ପ୍ରତୀକ୍ଷାରେ ନନ୍ଦୀ ସାନା ହଟିଗଲେ, ଯାହାଦ୍ୱାରା ସେ ଭକ୍ତ ସାକ୍ଷାତ ଦର୍ଶନ ପାଇଲା। ଏହା ଏକ ସଂକେତ ଥିଲା। ଈଶ୍ୱରଙ୍କ ଦୃଷ୍ଟିରେ ଉଚ୍ଚ ନୀଚର କୌଣସି ସୀମା ନାହିଁ। ସେମାନେ କେବଳ ହୃଦୟର ଯୋଗ୍ୟତାକୁ ଦେଖନ୍ତି। ତାଙ୍କ ଜୀବନ କର୍ମରେ ପରିପୂର୍ଣ୍ଣ ଥିଲା। ଅନ୍ୟମାନଙ୍କ କ୍ଷେତ୍ରରେ ସହାୟତା, ରୋଗା ପଶୁଙ୍କ ଦେଖଭାଳ, ନିଜ ଆୟର ଅଂଶ ଭୋକାମାନଙ୍କୁ ବଣ୍ଟନ, ଏହିସବୁ ଥିଲା ତାଙ୍କ ଆରତି। ତାଙ୍କର ତିଲକ, ତାଙ୍କର ପ୍ରସାଦ। ଭଗବାନ ଶିବ ପାର୍ବତୀଙ୍କୁ କହିଲେ, ସର୍ବୋଚ୍ଚ ଭକ୍ତି ସେଇ, ଯାହା ସମାଜର କଠୋର ଦିବ୍ୟାଲୋକମାନଙ୍କ ମଧ୍ୟରେ ମଧ୍ୟ କରୁଣାର ଜାନଲା ଖୋଲିଦିଏ, ଯାହା ନିଜ ପାଇଁ ନୁହେଁ ଅନ୍ୟମାନଙ୍କ ପାଇଁ ଆଲୋକ ହୋଇଥାଏ। ଏମିତି ଭକ୍ତି ମୋ ପାଇଁ ରାଜସୀ ଅନୁଷ୍ଠାନଠାରୁ ମଧ୍ୟ ଅଧିକ ପ୍ରିୟ। ତାପରେ ଏକ ଗୃହସ୍ଥ ନାରୀ ମୈତ୍ରେୟୀଙ୍କ ପ୍ରସଙ୍ଗ ଆସିଲା। ତାଙ୍କ ଘର ସାଧାରଣ ଥିଲା, କିନ୍ତୁ ଶିଷ୍ଟାଚାରରେ ପୂର୍ଣ୍ଣ। ପ୍ରତି ସକାଳେ ସେ ତୁଳସୀକୁ ଜଳ ଦେଉଥିଲେ। ରନ୍ଧନଶାଳାରେ ପ୍ରଥମେ ଗାଈ ପାଇଁ ଗୋଟିଏ ରୁଟି, କୁକୁର ପାଇଁ ଗୋଟିଏ, କାଉମାନଙ୍କ ପାଇଁ ଅଲଗା ରଖୁଥିଲେ। ପଡ଼ୋଶୀ ପ୍ରସୂତା ମହିଳାଙ୍କୁ ପ୍ରତିଦିନ କାଢ଼ା ପହଞ୍ଚାଇବା, ବୃଦ୍ଧାଙ୍କୁ ସ୍ନାନରେ ସହଯୋଗ କରିବା ଏବଂ କାମକୁ ଯିବା ସମୟରେ ମନେ ମନେ ଶିବ ନାମ ଜପିବା, ଏହି ଥିଲା ତାଙ୍କର ଦୈନିକ ଜୀବନ। ପର୍ବପର୍ବାଣୀରେ ଯେତେବେଳେ ସେ ମିଠା ବଣ୍ଟନ କରୁଥିଲେ, ପ୍ରଥମେ ଅନାଥାଶ୍ରମକୁ ଦେଇ ଆସୁଥିଲେ। ଶାସ୍ତ୍ରର ଉଦ୍ଧୃତି ସେ ବହୁତ ଜାଣୁଥିଲେ ନାହିଁ, କିନ୍ତୁ ସିଦ୍ଧାନ୍ତ ସ୍ପଷ୍ଟ ଥିଲା। ସମସ୍ତ ପ୍ରାଣୀମାନଙ୍କ ମଧ୍ୟରେ ଶିବଙ୍କର ଅଂଶ ଅଛି। ଗୋଟିଏ ବେଳେ ଘରେ ବିପତ୍ତି ଆସିଲା। ଆୟର ଉତ୍ସ ବନ୍ଦ ହୋଇଗଲା। ସେ ପୂଜା ଘରେ ଦୀପ ଜଳାଇ ଚୁପଚାପ ଠିଆ ହେଲେ। ମନେ ନିଷ୍ପତ୍ତି କଲେ, ସେବା ବନ୍ଦ ହେବ ନାହିଁ। ଖର୍ଚ୍ଚ କମିବ, କିନ୍ତୁ କରୁଣା କମିବ ନାହିଁ। କିଛି ସପ୍ତାହ ପରେ ପରିସ୍ଥିତି ସୁଧାରିଲା ଏବଂ ପଡ଼ୋଶୀମାନେ ଦେଖିଲେ ଯେ ମୈତ୍ରେୟୀଙ୍କ ଘରର ଚୁଲିର ଭକ୍ତି କେବଳ ତାଙ୍କ ଘରକୁ ନୁହେଁ, ଗଳିର ଅନେକ ଘରକୁ ମଧ୍ୟ ସମ୍ଭାଳିଲା। ଭଗବାନ ଶିବ କହିଲେ, ଯେତେବେଳେ ରନ୍ଧନଶାଳା, କୂଅ ଓ ସାଧାରଣ ଆଙ୍ଗଣ ଭକ୍ତିର ସ୍ଥଳ ହୋଇଯାଏ, ସେତେବେଳେ ବୁଝିବା ଯେ ସାଧକ ଜୀବନ ଯଜ୍ଞ ଆରମ୍ଭ କରିଛି। ଏହି ଭକ୍ତି ଲୋକମଙ୍ଗଳ ହୋଇ ମୋ ହୃଦୟ ପର୍ଯ୍ୟନ୍ତ ପହଞ୍ଚେ, କାରଣ ଏଥିରେ ନିଷ୍କାମ ସେବାର ତେଜ ରହିଥାଏ। ଏହି ସମସ୍ତ ପ୍ରସଙ୍ଗ ପରେ ଭଗବାନ ଶିବ ନିଜ ଚରଣ ପାଖରେ ପଡ଼ିଥିବା ଫୁଲଗୁଡ଼ିକୁ ଉଠାଉଥିବା ସମୟରେ ପାର୍ବତୀଙ୍କ ମନର ସୂକ୍ଷ୍ମ ପ୍ରଶ୍ନର ଉତ୍ତର ନିଜେ ଦେଲେ। ଭକ୍ତିର ବାହ୍ୟ ଐଶ୍ୱର୍ଯ୍ୟ ଗୁରୁତ୍ୱହୀନ ନୁହେଁ, କିନ୍ତୁ ଯେ ପର୍ଯ୍ୟନ୍ତ ମନରେ ପ୍ରେମ, କରୁଣା, ସତ୍ୟ ଓ ଅହିଂସାର ଦୃଢ଼ ଭିତ୍ତି ନଥାଏ, ଯେପର୍ଯ୍ୟନ୍ତ ତାହା ପୂର୍ଣ୍ଣ ନୁହେଁ। ସରଳ ଭାଷାରେ କହିଲେ, ଭକ୍ତିର ପଥରେ ତିନୋଟି ସ୍ପଷ୍ଟ ଦୀପକ ଅଛି। ପ୍ରଥମ ସ୍ମରଣର ଦୀପକ, ଯାହା ମନକୁ ଜାଗ୍ରତ ରଖେ ଓ ଭୟ କମାଏ। ଦ୍ୱିତୀୟ ସେବାଭାବର ଦୀପକ, ଯାହା କର୍ମକୁ ପୂଜାରେ ପରିଣତ କରେ ଏବଂ ଘର, ପରିବାର, କ୍ଷେତ, କାର୍ଯ୍ୟାଳୟ, ବ୍ୟବସାୟ ସବୁକୁ ମନ୍ଦିରର ଆଙ୍ଗନ କରିଦିଏ। ତୃତୀୟ କ୍ଷମତାର ଦୀପକ, ଯାହାଦ୍ୱାରା ସାଧକ ପ୍ରତ୍ୟେକ ପ୍ରାଣୀରେ ଈଶ୍ୱରଙ୍କୁ ଦେଖେ ଏବଂ ପୂର୍ବାଗ୍ରହ ଗଳିଯାଏ। ଯେତେବେଳେ ଏହି ତିନୋଟି ଦୀପ ଏକା ସାଥିରେ ଜଳେ, ସେତେବେଳେ ଭକ୍ତି ପରା ହୋଇଯାଏ।
ସେଇଟା ହିଁ ସର୍ବୋଚ୍ଚ ଭକ୍ତି। ଏହି ଭକ୍ତି କେବଳ ଗୋଟିଏ ଦିନ, ଗୋଟିଏ ବ୍ରତ କିମ୍ବା ଗୋଟିଏ ଅନୁଷ୍ଠାନ ପର୍ଯ୍ୟନ୍ତ ସୀମିତ ନୁହେଁ। ଏହା ତ ଶ୍ୱାସର ବ୍ରତ, ଜାଗରଣର ବ୍ରତ। ସେହି କୃଷକଙ୍କର ବିନମ୍ରତାରେ ଦେଖାଯାଏ। ସେହି ଶିଶୁର ଜାଗରଣରେ, ନନ୍ଦୀଙ୍କ ସେବା ଭାବରେ, ବଞ୍ଚାରୀଙ୍କ ସମର୍ପଣରେ, ବିନୀତ ଗୋପାଳଙ୍କ ପ୍ରତୀକ୍ଷାରେ ଓ ଗୃହିଣୀଙ୍କ ରନ୍ଧନ ଘରର ଯଜ୍ଞରେ। ଏହି କଥା ବୁଝାଇ ମହାଦେବ ପାର୍ବତୀଙ୍କୁ କହିଲେ ଯେ ସାଧକ ନିରନ୍ତର ସ୍ମରଣ କରେ, ସେବାରେ ଲୀନ ରହେ ଓ ସମସ୍ତଙ୍କ ମଧ୍ୟରେ ମୋତେ ଦେଖେ, ସେଇ ମୋ ପାଖକୁ ବିନା ମାଗି ପହଞ୍ଚିଯାଏ। ଏହା ହିଁ ତାହାର ଉତ୍ତର। ସବୁଠାରୁ ବଡ଼ ଭକ୍ତି ସେହି, ଯେଉଁଥିରେ ପ୍ରେମ, କରୁଣା ଓ ମମତା ରହିଥାଏ ଏବଂ ଯାହା ଜୀବନର ପ୍ରତ୍ୟେକ କ୍ଷଣକୁ ଉପାସନାରେ ପରିଣତ କରେ। ରାତି ଧୀରେ ଧୀରେ ଗଭୀର ହେଉଥିଲା ଏବଂ କୈଳାସ ପର୍ବତ ଉପରେ ଚନ୍ଦ୍ରମାର ଆଭା ଅଧିକ ଗାଢ଼ ହେଉଥିଲା। ଭଗବାନ ଶିବ କହିଲେ, ଭକ୍ତିର ସତ୍ୟ ପରିଚୟ ସଙ୍କଟ ସମୟରେ ମିଳେ। ଯେତେବେଳେ ସମୟ ପ୍ରତିକୂଳ ଥାଏ, ସ୍ୱାସ୍ଥ୍ୟ ଢଳିଥାଏ, ସାଧନ ଅଭାବ ହୁଏ, ସେତେବେଳେ ମଧ୍ୟ ଯଦି ସାଧକଙ୍କ ସ୍ମରଣ ଅତୁଟ ରହେ, ତେବେ ବୁଝିବାକୁ ହେବ ଯେ ସେ ଭକ୍ତି ଦେଖାବାର ଉପରକୁ ଉଠିଯାଉଛି। ସମସ୍ତ ପ୍ରାଣୀଙ୍କ ମଙ୍ଗଳ ପାଇଁ ସେ ସଂକଳ୍ପ ବ୍ୟକ୍ତିଗତ ଲାଭ ହାନିଠାରୁ ଉପରେ ଉଠିଯାଏ। ସେଇ ସୁଗନ୍ଧିତ ପୁଷ୍ପ ହେଇ ମୋ ପାଦ ପଦ୍ମକୁ ସୁଶୋଭିତ କରେ। ତାପରେ ପାର୍ବତୀ ମାତା ପ୍ରାର୍ଥନା କଲେ, ଏହି ଜ୍ଞାନର କିଛି ସାରଗର୍ଭିତ ସୂକ୍ଷ୍ମ ସୂତ୍ର କୁହନ୍ତୁ, ଯାହାକୁ ଲୋକେ ଦୈନନ୍ଦିନ ଜୀବନରେ ଧରି ରଖିପାରିବେ। ମହାଦେବ ଉତ୍ତର ଦେଲେ, ପ୍ରଭାତେ ଗୋଟିଏ ସଂକଳ୍ପ, ଦିନରେ ଗୋଟିଏ ସେବା ଏବଂ ରାତିରେ ଗୋଟିଏ ସତ୍ୟ କ୍ଷମା। ଏହି ତିନୋଟି କ୍ରମ ଭକ୍ତିକୁ ସଜୀବ ରଖେ। ସଂକଳ୍ପ ମନକୁ ଦିଗ ଦିଏ, ସେବା ଅହଙ୍କାରକୁ ଗଳାଇ ଦିଏ ଓ କ୍ଷମା ମନକୁ ପବିତ୍ର କରେ। ଯେ ଏହାକୁ ସାଧନ କରେ, ସେ ସଦା ମୋର ସମୀପରେ ବାସ କରେ। ଏହା କୌଣସି କଠିନ ଯଜ୍ଞ ନୁହେଁ, ନା ପର୍ବତ ସମ ତପସ୍ୟା। ଏହା ମାନବ ଜୀବନର ସହଜ ସାଧନା, ଯାହାକୁ କେହି ମଧ୍ୟ କେଉଁଠି ମଧ୍ୟ ଯେକୌଣସି ପରିସ୍ଥିତିରେ କରିପାରେ। କଥା ଏଥିରେ ଥମିଲା ନାହିଁ, କାରଣ ଭକ୍ତି ଗଙ୍ଗାନଦୀ ପରି। ଯେଉଁଠାରେ ଧାରା ମିଶେ, ସେଠାରେ ସେ ଅଧିକ ବିଶାଳ ହୋଇଯାଏ। ତେଣୁ ମହାଦେବ ଶେଷ ଦୃଷ୍ଟାନ୍ତ ଭାବେ ଲୋକଧର୍ମ ଓ ଆତ୍ମଧର୍ମର ସନ୍ତୁଳନର ଗୋଟିଏ କଥା କହିଲେ। ଗୋଟିଏ ବ୍ରାହ୍ମଣ ପୁତ୍ର ଥିଲା, ଯେ ନିରନ୍ତର ଜପ କରୁଥିଲା, କିନ୍ତୁ ଘରେ ଥିବା ବୃଦ୍ଧ ପିତା, ପତ୍ନୀ ଓ ଶିଶୁର ଆବଶ୍ୟକତା ପ୍ରତି ଉଦାସୀନ ଥିଲା। ସେ ଭାବୁଥିଲା ଯେ ଘର କାମରେ ଲାଗିଲେ ଭକ୍ତି କମିଯାଏ। ଗୋଟିଏ ଦିନ ତାଙ୍କ ଗୁରୁ କହିଲେ, ଯେଉଁଠାରେ ତୁମର ନାମ ଜପ ତୁମକୁ କଠୋର କରେ, ସେଠାରେ ଭକ୍ତି ନୁହେଁ, ଅହଙ୍କାର ଅଛି। ସେ ବିନୟରେ ପଚାରିଲା, ତେବେ ମୁଁ କ'ଣ କରିବି? ଗୁରୁ କେବଳ ଏତିକି କହିଲେ, ତୁମ ପିତାଙ୍କୁ ଜଳ ଦିଅ, ପତ୍ନୀକୁ ବିଶ୍ରାମ ଦିଅ, ଶିଶୁକୁ ସମ୍ମାନ ଦିଅ ଓ ପ୍ରତ୍ୟେକ କର୍ମର ପୂର୍ବରୁ ସେହି ନାମକୁ ସ୍ମରଣ କର, ଯାହାକୁ ତୁମେ ଜପ କରୁଛ। କିଛି ମାସ ପରେ ତାଙ୍କର ଜପ ରସପୂର୍ଣ୍ଣ ହୋଇଉଠିଲା, କାରଣ ଏବେ ସେବାର ସୁଗନ୍ଧ ତାହା ସହିତ ଯୁକ୍ତ ହୋଇଥିଲା। ଭଗବାନ ଶିବ ବୁଝାଇଲେ, ତପ, ଜପ, ପୂଜା ସବୁ ଶ୍ରେଷ୍ଠ, କିନ୍ତୁ ଯେତେବେଳେ ସେଗୁଡ଼ିକ ଲୋକ ବ୍ୟବହାର ଓ କରୁଣା ସହିତ ଜଡ଼ିତ ହୁଏ, ସେତେବେଳେ ସେମାନଙ୍କର ଫଳ ସ୍ଥାୟୀ ଓ ସାତ୍ତ୍ୱିକ ହୁଏ। ଏହି ସମନ୍ୱୟର ନାମ ହେଉଛି ପରିପୂର୍ଣ୍ଣ ଭକ୍ତି। ତେଣୁ ସହୋଦରମାନେ, ଆପଣମାନେ ଶୁଣିଲେ ଭଗବାନ ଶିବ ମାତା ପାର୍ବତୀଙ୍କୁ କହିଥିବା ସେହି ଅଦ୍ଭୁତ କଥା, ଯାହାରୁ ସ୍ପଷ୍ଟ ହୁଏ ଯେ ସର୍ବଶ୍ରେଷ୍ଠ ଭକ୍ତି କେବଳ ପୂଜା
ପାଠ, ଯଜ୍ଞ କିମ୍ବା ଐଶ୍ୱର୍ଯ୍ୟରେ ନୁହେଁ, ବରଂ ପ୍ରେମ, କରୁଣା, ସେବା ଓ ସମର୍ପଣରେ ଅଛି। ସେ ହେଉ ଗୋଟିଏ ସାଧାରଣ କୃଷକ, ଗୋପାଳକ ଶିଶୁ, ଲୁବ୍ଧକ ଶିକାରୀ, ନନ୍ଦୀ, ଗୃହିଣୀ କିମ୍ବା ଗୋଟିଏ ବିନୀତ ଚରାଇବାଳା, ସମସ୍ତଙ୍କ ଜୀବନରୁ ଆମେ ଏହି ଶିକ୍ଷା ପାଉଛୁ ଯେ ଯେତେବେଳେ ଆମେ ପ୍ରତ୍ୟେକ ପ୍ରାଣୀରେ ଭଗବାନଙ୍କୁ ଦେଖୁ, ସେବକୁ ପୂଜା କରିଦେଉ ଓ ଭୟ ଓ ଅହଙ୍କାରକୁ ତ୍ୟାଗ କରି ପ୍ରେମରେ ଲୀନ ହୋଇଯାଉ, ସେତେବେଳେ ସେହି ସତ୍ୟ ଓ ସର୍ବୋତ୍କୃଷ୍ଟ ଭକ୍ତି ହୁଏ। ସେହି ଭକ୍ତି ଆମକୁ ଈଶ୍ୱରଙ୍କ ସମୀପକୁ ନେଇଯାଏ ଓ ଜୀବନକୁ ସାର୍ଥକ କରେ। ମିତ୍ରମାନେ, ଯଦି ଏହି କଥା ଆପଣଙ୍କ ହୃଦୟକୁ ସ୍ପର୍ଶ କରିଥାଏ, ତେବେ ଦୟାକରି ଗୋଟିଏ ଏହାକୁ ଲାଇକ୍ କରନ୍ତୁ ଓ ଆପଣଙ୍କ ପରିବାର ଓ ପ୍ରିୟଜନ ସହ ସେୟାର କରନ୍ତୁ, ଯାହାଦ୍ୱାରା ଅଧିକ ଲୋକ ଏହି ଗଭୀର ସନ୍ଦେଶକୁ ବୁଝିପାରିବେ। ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ଆପଣମାନଙ୍କ ସହଯୋଗ ଦ୍ୱାରା ଆମେ ଆଉ ଅଧିକ ନୂତନ ଓ ପ୍ରେରଣାଦାୟକ କାହାଣୀ ନେଇ ଆସିପାରିବୁ। କମେଣ୍ଟରେ ନିଶ୍ଚିତ ଲେଖନ୍ତୁ ଏହି କଥାର କେଉଁ ଅଂଶ ଆପଣଙ୍କୁ ସବୁଠାରୁ ଅଧିକ ସ୍ପର୍ଶ କଲା। ପୁଣି ମିଳିବୁ ଗୋଟିଏ ନୂଆ, ରୋଚକ ଓ ଜ୍ଞାନବର୍ଦ୍ଧନ କାହାଣୀ ସହ। ହର ହର ମହାଦେବ।